ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ମଣିଷମାନଙ୍କ ମଧ୍ୟରେ ବୋଧହୁଏ ହିଁ କେହି ଥିବେ ଯେ ମନୋଜ ଦାସକୁ ଭଲ ପାଉନଥିବେ। ଓଡ଼ିଶାର ଗର୍ବ ଗୌରବ ମନୋଜ ଦାସଙ୍କ ଅମର କାହାଣୀ ଶେଷ ବସନ୍ତର ଚିଠି। ନମସ୍କାର ପ୍ରିୟ ବନ୍ଧୁ, ଆପଣମାନେ ଟ୍ୟୁନ୍ ଇନ୍ କଲେ ଦ ସାଇଲେଣ୍ଟ ଜୋନ୍ ଏବଂ ମୁଁ ପରମିତା। ଚାଲନ୍ତୁ ଶୁଣିବା ଆଜିର କାହାଣୀ ଶେଷ ବସନ୍ତର ଚିଠି। ଛୋଟ ସହରଟିଏ, ଅପେକ୍ଷାକୃତ ଜନବିରଳ ପଶ୍ଚିମ ପ୍ରାନ୍ତରେ କେତୋଟି ଆଧୁନିକ ଧରଣର ଘର। ଆକାଶ ରଙ୍ଗର, ବିସ୍କୁଟ ରଙ୍ଗର, କଦବା ସବୁଜ ଅଙ୍ଗୁର ଭଳି ଟହଟହ ସ୍ୱଚ୍ଛ ଓ ଲୋଭନୀୟ। ଏଇ କଲୋନୀର ଶେଷ ପ୍ରାନ୍ତରେ ଯେଉଁ 2 ମହଲା ଘରଟି, ସଯତ୍ନ ବର୍ଦ୍ଧିତ ଫଳପୁଷ୍ପର ଗଛଲତା ଗହନରୁ ସେଇଟା ଦୂରକୁ ଦେଖାଯାଏ ଗୋଟାଏ ନୀଡ଼ ଭଳି। ନୀଡ଼ ଭିତରୁ ଯେମିତି ବିହଙ୍ଗ ଶାବକଟିଏ ଆଖି ତୋଳି ଅନାଏ, ଠିକ୍ ସେମିତି 2 ତଳର ବାରନ୍ଦାରେ କେତୋଟି ପତ୍ର ପୁଷ୍ପଛଳ ଟବ୍ ଭିତରୁ ଟିକି ଝିଅଟିଏ ରେଲିଂ ଉପରେ ଭରା ଦେଇ ଅନାଇ ରହିଥାଏ ରାଜପଥର ଦୃଶ୍ୟମାନ ସୀମା ପର୍ଯ୍ୟନ୍ତ। ସେ ପଥରେ ଦୈନିକ ଯାଏ କେତେ ଯାନବାହନ, କେତେ କିସମର, କିନ୍ତୁ ଟିକି ଝିଅଟିର ନିର୍ନିମେଷ ଦୃଷ୍ଟିକୁ ନିମିଷକେ ପାଇଁ ମଧ୍ୟ ସେମାନଙ୍କର ତୈଳାକ୍ତ ଗତିଶୀଳ ଦ୍ୟୁତି ଚମକାଇ ଦେଇପାରେ ନାହିଁ। ସେ ପଥରେ ଯାଏ ଡ୍ରମ୍ ପିଟି ପିଟି, ସୁଲଳିତ ବଂଶୀ ବଜାଇ ବଜାଇ, ସିନେମାର ମନ୍ଥର ବିଜ୍ଞାପନ ଗାଡ଼ି। ଦୈନିକ 10:30ଟାରେ 2ଟି ସାଇକେଲରେ ଲଗାଲଗି ହୋଇ କୌଣସି ଅଫିସ୍ ଉଦ୍ଦେଶ୍ୟରେ ଯୁବକଟିଏ ଯୁବତୀଟିଏ ଯାଉଁ ଯାଉଁ ଏପରି ଆଚରଣ କରୁଥାନ୍ତି ଯେ ସେଥିରେ ତଳେ ଫାଟକ ଆଗରେ ଟୁଲ୍ ପକାଇ ବସି ନିଶ ଆଉଁସା ଆଉଁସି କରି ମହାକାଳ ଅତିକ୍ରମ କରି ଚାଲିଥିବା ଦରୱାନଟି କୃତ୍ରିମ ଭାବରେ ଖାସି ଉଠେ। କଦାଚିତ୍ ଫେରିବାଲା କିଶୋରଟିଏ ହୁଇସିଲ୍ ମାରିଦିଏ। ସେ ପଥରେ ପୁଣି ଜଣେ ଜଟାଜୁଟଧାରୀ ବିଭୂତି ବିମଣ୍ଡିତ ନିରାସକ୍ତ ପୁରୁଷ ବଶୀକରଣ, ଗ୍ରହଶାନ୍ତି ଇତ୍ୟାଦିର ସ୍ୱପ୍ନଲବ୍ଧ ଅବ୍ୟର୍ଥ କବଚ, ଚେରମୂଳି ଇତ୍ୟାଦି ଧରି ବିଦଗ୍ଧ ମାନବତାର ସେବାର୍ଥେ ପ୍ରାୟଶଃ ଯିବା ଆସିବା କରନ୍ତି। ଟିକି ଝିଅଟିର ସୁଦୂର ପ୍ରସାରୀ ଦୃଷ୍ଟି କିନ୍ତୁ କେଉଁଥିରେ ହେଲେ ବି ଚହଲି ଯାଏ ନାହିଁ। ପଥର ବିପରୀତ ଦିଗରେ ଅଦୂରର ଯେଉଁ କ୍ଷୁଦ୍ର ହୋଟେଲର 2 ମହଲାରେ ଏକମାତ୍ର କୋଠରୀଟି ଭଡ଼ା ନେଇ ମୁଁ ରହିଥାଏ, ସେଠାରୁ ସେଇ ଟିକି ଝିଅଟିକୁ ଦୀର୍ଘ ସମୟ ଧରି ଅବଲୋକନ କରିବାଟା ମୋର ନିଃସଙ୍ଗ ଜୀବନର ଏକ ପ୍ରୀତିକର ଅଭ୍ୟାସରେ ପରିଣତ ହୋଇଯାଇଥିଲା। ସରକାରୀ କଲେଜରୁ ଅବସର ଗ୍ରହଣ କରିବା ପରେ ହିଁ ମୁଁ ସେଠାକୁ ସମ୍ପ୍ରତି ଏକ ପ୍ରାଇଭେଟ୍ ସାନ୍ଧ୍ୟ କଲେଜର ଅଧ୍ୟାପକ ରୂପେ ନିଯୁକ୍ତି ପାଇ ଆସିଥିଲି। ଲ୍ୟାଙ୍ଗଲ୍ୟାଣ୍ଡଠୁ ଏଲିୟଟ୍ ପର୍ଯ୍ୟନ୍ତ ବହୁ ପ୍ରସ୍ତୁତି ଜୀବନବ୍ୟାପୀ କରିଛି। ଅତଏବ ମଧ୍ୟେ ମଧ୍ୟେ ପିଲାଙ୍କର ଖାତା ସଂଶୋଧନ କରିବା ଛଡ଼ା ଏଣିକି ପଢ଼ାପଢ଼ି କରିବାର ବା ଆଉ କିଛି କରିବାର ପ୍ରବୃତ୍ତି ନଥିଲା। ଦିବସବ୍ୟାପୀ ଅନେକ ଅଳସ ମୁହୂର୍ତ୍ତ ଧରି ମୁଁ ମୋ କୋଠରୀର ବାତାୟନ ଭିତରୁ ଝିଅଟିକୁ ଅନାଇ ରହୁଥିଲି। ମଧ୍ୟେ ମଧ୍ୟେ ପରିବାରର ପରିଚାରିକା ଭଳି ବୋଧ ହେଉଥିବା ଜଣେ ମହିଳା ଆସି ତାକୁ ସସ୍ନେହ ଭିତରକୁ ଡାକି ନେଉଥିଲେ। କିନ୍ତୁ ସକାଳ ପ୍ରାୟ 8ଟା ପରେ ଓ ଉପରଓଳି 3ଟା ପରେ ଝିଅଟି ପ୍ରତିଥର 2-3 ଘଣ୍ଟା ଲେଖାଏଁ ସେଇଠି ଯେପରି ନିଶ୍ଚଳ ହୋଇ ରହିବ। ସେଥିପାଇଁ କିଏ ଯେପରି ତାକୁ ମନ୍ତ୍ରମୋହିତ କରିଦେଇଥିଲା। ଥରେ ଥରେ ତାର ସେଇ ଏକାନ୍ତ କମନୀୟ ବଦନକୁ ଟିକିଏ ଅଧିକ ନିରୀକ୍ଷଣ କରିବା ଦେଖିବା ସକାଶେ ମୋର ଇଚ୍ଛା ପ୍ରବଳ ହେଲେ ମୁଁ ମୋର କୋଠରୀ ସମ୍ମୁଖର କ୍ଷୁଦ୍ର ବାରନ୍ଦାକୁ ବାହାରି ଆସୁଥିଲି। ଝିଅଟି ମୋ ଆଡ଼କୁ ମଧ୍ୟେ ମଧ୍ୟେ ଅନାଉଥାଏ। ଦୂରତ୍ୱ ତଥା ମୋର ବାର୍ଦ୍ଧକ୍ୟ ପୀଡ଼ିତ ଦୃଷ୍ଟିର ମଳିନତା ସତ୍ତ୍ୱେ ମୁଁ ଦେଖୁଥିଲି, ବରଂ କୁହାଯାଇପାରେ ଯେ ଅନୁଭବ କରୁଥିଲି। ଝିଅଟିର ନୟନ ଯୁଗଳ ବଡ଼ ଉଦାସ, ତଥାପି ସେହି ଔଦାସ୍ୟ ତଳେ ଚାପି ହୋଇ ରହିଥିଲା
ଯେଉଁ ସ୍ୱାଭାବିକ ସ୍ଫୂର୍ତ୍ତିର ସ୍ଫୁଲିଙ୍ଗ ତାହା ଥରେ ଥରେ ଯେମିତି ତାର ପାରିପାର୍ଶ୍ୱକୁ ଝଲସାଇ ଦେଉଥିଲା। ଥରେ ଥରେ ଯେତେବେଳେ ଛୋଟ ପକ୍ଷୀଟିଏ ଫୁଲକୁଣ୍ଡ ସବୁ ଭିତର ଦେଇ ଡେଇଁ ଡେଇଁ ତା ସମ୍ମୁଖକୁ ଚାଲି ଆସୁଥିଲା, ଅଥବା ଯେତେବେଳେ ପାର୍ଶ୍ୱବର୍ତ୍ତୀ ଘରର ପାଳିତ ପାତିମାଙ୍କଡ଼ଟି ଜଞ୍ଜିରରୁ କୌଣସି ପ୍ରକାରେ ମୁକୁଳି ଆସି ସେହି ବାରନ୍ଦାରେ ବସୁଥିଲା ଓ ସେ ରୂପଦର୍ଶନେ ଶଙ୍ଖି ବିଲେଇଟି କ୍ରମାଗତ ଭାବରେ ଫୁଲିବାକୁ ଲାଗୁଥିଲା। କିନ୍ତୁ ସେ ସ୍ଫୁଲିଙ୍ଗର ସ୍ଫୁରଣ ହେଉଥିଲା ମୁହୂର୍ତ୍ତକ ସକାଶେ। ମୁଁ ଯେତେ ଆଗ୍ରହରେ ଝିଅଟିର ଆଚରଣରେ ଏଇ ବିରଳ ବ୍ୟତିକ୍ରମକୁ ଅପେକ୍ଷା କରୁଥାଏ ନା କାହିଁକି, ମୋ ଉପରେ ଆଖି ପଡ଼ିଲେ ସେ ପୁଣି ତାର ବିଷର୍ଣ୍ଣ ଏକାଗ୍ରତା ଭିତରେ ନିମଜ୍ଜିତ ହୋଇଯାଏ, ଲେଉଟିଯାଏ ଏକ ସୁଦୂର ପୃଥିବୀକୁ ଯାହାର ଏକମାତ୍ର ବାସିନ୍ଦା ସେ ନିଜେ। ଛାତ୍ର ଅବସ୍ଥାରେ ତଥା ଅଧ୍ୟାପକ ଜୀବନର ପ୍ରଥମ ପର୍ଯ୍ୟାୟରେ ମୁଁ ବରଂ ବିଭିନ୍ନ ସୌଖିନ ଅଭିନୟ ଅନୁଷ୍ଠାନରେ ସର୍ବଦା ହାସ୍ୟ ରସାତ୍ମକ ଭୂମିକାରେ ଅବତୀର୍ଣ୍ଣ ହେଉଥିଲି। ଅନ୍ୟ ଭିତରେ ମଜା ଉଦ୍ରେକ କରିବାଟା ଥିଲା ଦୁର୍ଭାଗ୍ୟ ବା ସୌଭାଗ୍ୟକ୍ରମେ ମୋ ଚେହେରାର ଜନ୍ମଗତ ବିଶେଷତ୍ୱ। ଅଥଚ ଝିଅଟି ମୋତେ ଦେଖି କିପରି ପାତିମାଙ୍କଡ଼ ସାନ୍ନିଧ୍ୟରୁ ଲାଭ କରିଥିବା ପ୍ରସନ୍ନତା ଟିକେକ ହରାଇ ଦେଇପାରେ, ତାହା ମୋତେ କେବଳ ବିସ୍ମିତ ନୁହେଁ, ହତାଶ ମଧ୍ୟ କରୁଥିଲା। ଭାବୁଥିଲି ବାର୍ଦ୍ଧକ୍ୟ ବୋଧହୁଏ ମୋ ଚେହେରାରେ ଆଣିଦେଇଛି ଅନାହତ ଗାମ୍ଭୀର୍ଯ୍ୟ। ଦିନ 10:30ରୁ 11ଟା ଭିତରେ ସାଇକେଲ ଚଢ଼ି ଖାକି ପରିଚ୍ଛଦରେ ରାଜପଥର ବଙ୍କିମ ସୀମାରେ ଯେଉଁ ବ୍ୟକ୍ତିଟି ଆବିର୍ଭୂତ ହୁଏ ତାକୁ ହିଁ 2-3 ଘଣ୍ଟା ଧରି ଝିଅଟି ଅପେକ୍ଷା କରିଥାଏ। ପୋଷ୍ଟମ୍ୟାନଟି ବିଭିନ୍ନ ଘର ଆଗରେ 2 ଚକ୍ରରୁ ଅବତରଣ କରି ଚିଠି ବଣ୍ଟାବଣ୍ଟି କରି ଯେତେବେଳେ ସେଇ 2 ମହଲା ପାଖକୁ ଆସେ, ସେତେବେଳେ ଝିଅଟି ପ୍ରାୟ ଶ୍ୱାସରୁଦ୍ଧ ଉତ୍କଣ୍ଠା ନେଇ ବାରନ୍ଦାର ଲୁହା ବାଡ଼ ଉପରୁ ଝୁଲିପଡ଼ି ପ୍ରଶ୍ନ କରେ, ମୋ ପାଇଁ ଚିଠି ଅଛି? ମୋ ନାଁ ରୀନା। ପୋଷ୍ଟମ୍ୟାନଟି ଈଷତ୍ ହସି ନାସ୍ତିସୂଚକ ହାତ ହଲାଇ ଦେଇ ଚାଲିଯାଏ। ତାପରେ ଯେଉଁ ଦୀର୍ଘ ନିଶ୍ୱାସ ଛାଡ଼ି ଝିଅଟି ତାହାର ଗତିପଥକୁ କେଇ ମୁହୂର୍ତ୍ତ ଅନାଇ ରହି ଘର ଭିତରକୁ ଧୀରେ ଧୀରେ ଅପସରିଯାଏ, ସେ ଦୃଶ୍ୟ ମୋତେ ବି କେମିତି ଉଦାସ କରିଦିଏ। ଯଦିଓ ଟିକି ଝିଅଟି କାହାଠୁ ଚିଠିର ଅପେକ୍ଷା କରି ରହିଛି ସେ ବିଷୟରେ ମୁଁ କିଛି ହିଁ ଜାଣେନା। ସେ ଭିତରକୁ ଚାଲିଯିବାକୁ ଉଦ୍ୟତ ହେଲେ ମୁଁ ବି ମୋ କୋଠରୀ ଭିତରକୁ ଚାଲି ଆସୁଥିଲି। ଉତ୍କଣ୍ଠିତ ପ୍ରତୀକ୍ଷା ଓ ଅବଶେଷରେ ହତାଶ ଦୀର୍ଘ ନିଶ୍ୱାସର ଏଇ ଏକ ହିଁ ଦୃଶ୍ୟ ପୁନରାୟ ଅପରାହ୍ନରେ ଦେଖିବାକୁ ପଡ଼ୁଥିଲା। ପ୍ରାୟ 3ଟା ବେଳଠୁ ଝିଅଟି ଆସି ଛିଡ଼ା ହୋଇ ରହୁଥିଲା। 4:30 ବେଳକୁ ପୋଷ୍ଟମ୍ୟାନ ସେ ଅଞ୍ଚଳ ପରିକ୍ରମା କରି ଚାଲିଯିବା ପରେ ସେ ଘର ଭିତରକୁ ପଶି ଯାଉଥିଲା, ଆଉ ମୁଁ ବି ଚାଲି ଆସୁଥିଲି। ହଁ, ବାରନ୍ଦାରେ ଦୀର୍ଘ ସମୟ ଛିଡ଼ା ହୋଇ ରାଜପଥକୁ ଅନାଇବା ମୋର ବି କ୍ରମେ ଏକ ନିୟମିତ ଅଭ୍ୟାସରେ ପରିଣତ ହୋଇଯାଇଥିଲା। କହିବା ବାହୁଲ୍ୟ, ଚିଠି ପାଇଁ ମୋର ଅପେକ୍ଷା ନଥିଲା, ସେସବୁ ଆସୁଥିଲା କଲେଜ ଠିକଣାରେ। ଏଇ ଅଭ୍ୟାସ ପଛରେ ରହିଥିଲା ଟିକି ଝିଅଟିକୁ ବାରମ୍ବାର ଦେଖିବାର ସୁତୀବ୍ର ଆକାଂକ୍ଷା। ଝିଅଟି ମଧ୍ୟ କ୍ରମେ ଅଧିକରୁ ଅଧିକ ସମୟ ମୋ ଆଡ଼କୁ ଅନାଇ ରହିବାରେ ଅଭ୍ୟସ୍ତ ହୋଇପଡ଼ିଥିଲା। ଥରେ ଥରେ ମନ ହେଉଥିଲା ଯେମିତି ସେ ମୋତେ କିଛି ପଚାରିବାକୁ ଚାହେଁ, ଅଥଚ ତାର ସହଜାତ ସମ୍ଭ୍ରମ ବୋଧ ତାକୁ ବାଧା ଦେଉଛି। ସେ ଯାହା ହେଉ, କ୍ରମେ ବୟସ ଓ ଅପରିଚୟର ସମସ୍ତ ବ୍ୟବଧାନ ସତ୍ତ୍ୱେ ଆମେ ଦୁହେଁ ପରସ୍ପର ଘନିଷ୍ଠ ହୋଇ ଉଠୁଥିଲୁ ବୋଲି ମୋର ହୃଦବୋଧ ହେଉଥିଲା। ଆମ ଭିତରେ ଯେମିତି ଗଢ଼ି ଉଠୁଥିଲା ଏକ ନିର୍ବାକ ମମତା ସହାନୁଭୂତିର ବନ୍ଧନ। ବେଶ କିଛି ଦିନ ଏହିପରି ଗଡ଼ି ଚାଲିବା ଉତ୍ତାରୁ ଦିନକର ନିଃଶବ୍ଦ ଅପରାହ୍ନରେ ମୋର କୋଠରୀର ଦ୍ୱାର ସେପଟେ ଜଣେ କେହି ମୃଦୁ ସଙ୍କେତ ଦେବାରୁ ମୁଁ କବାଟ ଖୋଲିଦେଇ ଦେଖେ ତ ସେଇ ସମ୍ମୁଖସ୍ଥ 2 ତଳ ହର୍ମ୍ୟର ଅତିକାୟ ଦରୱାନଟି ସସଙ୍କୋଚେ ଦଣ୍ଡାୟମାନ। ତା ମୁହଁରେ ସପ୍ରତିଭ ସ୍ମିତହସ ଦେଖି ମୁଁ ଅନୁଭବ କଲି ଲୋକଟିର ହିଂସ୍ର ଦର୍ଶନ ନିଶହଳକ ହିଁ ତାହାର ସମୁଦାୟ ଚରିତ୍ର ନୁହେଁ। ମୁଁ ତାକୁ ଭିତରକୁ ଡାକିନେଲି। ସେ ମୋ ହାତକୁ ଖଣ୍ଡିଏ ଲଫାଫା ବଢ଼ାଇଦେଲା। ତହିଁ ଉପରେ ଠିକଣା ଲେଖାଥିଲା, ରୀନା, କେୟାର ଅଫ୍ ଇତ୍ୟାଦି।
ମୁଁ ଜିଜ୍ଞାସୁ ନୟନରେ ଦରୱାନ ଆଡ଼କୁ ଅନାଇଲି। ସୁଧା ନୀରବ ସ୍ମିତହସ ବ୍ୟତିରେକେ ଆଉ କିଛି ସାହାଯ୍ୟ ତାଠାରୁ ଆପାତତଃ ପାଇଲି ନାହିଁ। ଲଫାପାଟି ଖୋଲା ଥିଲା। ତହିଁ ମଧ୍ୟରୁ ନୀଳ ରଙ୍ଗର କାଗଜଟି ବାହାରି ଅଗତ୍ୟା ପଢ଼ିବାକୁ ଲାଗିଲି। ଛୋଟ ଚିଠିଟିଏ ଲେଖା ହୋଇଛି ଦୂରାନ୍ତର ଏକ ହସ୍ପିଟାଲରୁ। ବୁଝିଲି ରୀନା ନିକଟକୁ ପ୍ରବାସରୁ ତାର ଜନନୀ ଲେଖିଛନ୍ତି। ରୀନା, ତୁ ଯଦି ମୋର ଏଇ ଚିଠି ଖଣ୍ଡିକ ପଢ଼ିପାରିବୁ ତେବେ ମୋର ଲେଖି ଶିଖିଥିବା ସାର୍ଥକ ହେବ ବୋଲି ଜାଣିବି। ତୁ ମୋ ପାଇଁ କେତେ ମନ ଖରାପ କରିଥିବୁ। ଏଠାରେ ମୋତେ ଆଉ ବେଶୀ ଦିନ ରହିବାକୁ ପଡ଼ିବ ନାହିଁ ବୋଲି ଡାକ୍ତରମାନେ କହୁଛନ୍ତି। ତେବେ ଯେତିକି ଦିନ ରହିବି ତୁ ସୁନା ପିଲାଟି, ମୋତେ ମୋଟେ ଝୁରିବୁନି। ତୁ ଫୁଲ ତୋଳିବାକୁ କେତେ ଭଲ ପାଉ। ତୁ ଫୁଲକୁ ଭଲ ପାଉ ବୋଲି ମୁଁ ଫୁଲକୁ ଭଲ ପାଉଥିଲି। ଏଠାରେ ମୋ ସେଜ କଡ଼ର ଝରକା ସେପଟେ ସୁନ୍ଦର ବଗିଚାଟିଏ ଅଛି। ଆଜି ବଗିଚାଟି ଭାରି ଭଲ ଦେଖାଯାଉଛି। ବୋଧହୁଏ ବସନ୍ତ ଋତୁ ଆସିଗଲାଣି। ଆମ ବଗିଚାରେ କେତେ ଫୁଲ ଫୁଟୁଥିବ। ତୁ ଏଥର ଆୟା ସହିତ ଫୁଲ ତୋଳିବୁ। ଆଗାମୀ ବସନ୍ତ ବେଳକୁ ପୁଣି ମୁଁ କାଖରେ ଧରି ତତେ ବଗିଚା ଯାକ ବୁଲାଇବି। ଉଚ୍ଚ ଡାଳମାନଙ୍କୁ ହାତ ବଢ଼ାଇ ତୁ ଫୁଲ ତୋଳିବୁ। ମୁଁ ସବୁବେଳେ ତୋ କଥା ଭାବୁଛି। ତୋର ଯେଉଁ କେତେ ଖଣ୍ଡି ଫଟୋ ମୋ ନିକଟରେ ଥିଲା ସେଗୁଡ଼ିକ ତ ସବୁବେଳେ ଦେଖୁଛି। କିନ୍ତୁ ତୋ ବାପା ଲେଖିଥିଲେ ତୁ କୁଆଡ଼େ ଅଭିମାନରେ ଆଉ ଫଟୋ ଉଠାଇବାକୁ ଦେଉନାହୁଁ। ସୁନା ପିଲାଟି, ତୋର ଆଉ କେତେ ଖଣ୍ଡି ନୂଆ ଫଟୋ ଯେମିତି ମୁଁ ଅତି ଶୀଘ୍ର ପାଏ। ବଦଳରେ ମୁଁ ତୋ ପାଖକୁ ପ୍ରତି 7 ଦିନରେ ଖଣ୍ଡିଏ ଖଣ୍ଡିଏ ଚିଠି ଲେଖୁଥିବି। ଅଭିମାନ କରିବୁନି। ଚିଠିଟିର ତାରିଖରୁ ବୁଝିଲି ତାହା ପ୍ରାୟ 3 ମାସ ତଳେ ଲେଖା ହୋଇଛି। ପ୍ରତିଶ୍ରୁତି ଅନୁସାରେ ସେ ଚିଠିର ପରବର୍ତ୍ତୀ 11 ଖଣ୍ଡି ଚିଠିରୁ ଖଣ୍ଡିଏ ମଧ୍ୟ ଯେ ଏଯାଏ ରୀନାର ହସ୍ତଗତ ହୋଇନାହିଁ ତାର ସାକ୍ଷୀ ମୁଁ ସ୍ୱୟଂ। ପଢ଼ିସାରି ଦରୱାନର ମୁହଁକୁ ଅନାଇଲି। ସେହି ଦାନବ ଜାତୀୟ ମଣିଷଟିର ଆଖି ସେତେବେଳେ ଅଶ୍ରୁ ସଜ୍ଜଳ। ମୋର ବୁଝିବାକୁ ଅସୁବିଧା ହେଲା ନାହିଁ। ରୀନା ତାର ଜନନୀଠାରୁ ଆଉ କେବେ ବି ଚିଠି ପାଇବ ନାହିଁ। ଡାକ୍ତରମାନେ ଠିକ୍ କହିଥିଲେ। ରୀନାର ଜନନୀଙ୍କୁ ବେଶୀ ଦିନ ସେ ଆରୋଗ୍ୟ ନିକେତନରେ ରହିବାକୁ ପଡ଼ିନଥିଲା। ରୀନାର ପିତା ବିଭବଶାଳୀ ବ୍ୟବସାୟୀ। କିନ୍ତୁ ବିତ୍ତଲବ୍ଧ ସମସ୍ତ ଆୟୋଜନ ଚିଠି ପାଇଁ ରୀନାର ବ୍ୟାକୁଳ ପ୍ରତୀକ୍ଷାକୁ ପ୍ରତିହିତ କରିପାରି ନାହିଁ। ସବୁ ବୁଝିଲି, କିନ୍ତୁ ବୁଝିପାରିଲି ନାହିଁ ମୋ ପାଖକୁ ବା କାହିଁକି ସେ ଦରୱାନଟି ଚିଠି ଖଣ୍ଡିକ ନେଇ ଆସିଛି। କିଏ ପଠାଇଛି? ପ୍ରକୃତିସ୍ଥ ହୋଇ ଦରୱାନ ମୋତେ ବୁଝାଇଦେଲା। ରୀନା ସବୁଦିନ ମୋତେ ମୋ ବସାର ବାରନ୍ଦାରେ ତାରି ଭଳି ପ୍ରତୀକ୍ଷାରତ ଥିବାର ଦେଖେ ଏବଂ ଏକଥା ମଧ୍ୟ ଦେଖେ ଯେ ମୋ ମା ପାଖରୁ ମୋ ନିକଟକୁ କେବେ ଚିଠି ଆସେନି। ସେ ମୋ ପାଇଁ ବଡ଼ ଦୁଃଖ ପାଏ। କିନ୍ତୁ କ'ଣ ବା କରିବ? ଶେଷକୁ ତା ମା ପାଖରୁ ପାଇଥିବା ଏକମାତ୍ର ଚିଠିଟି ସେ ମୋତେ ଦେଇଦେବା ପାଇଁ ସିଦ୍ଧାନ୍ତ କରିଥିଲା। ଅର୍ଦ୍ଧ ଶତାବ୍ଦୀ ତଳେ ମୁଁ ମୋ ମା'କୁ ହରାଇଥିଲି। ବୟସ ଓ ଅଭିଜ୍ଞତାର ପାଷାଣ ସ୍ତୂପ ଭିତରେ ପୋତି ହୋଇ ପଡ଼ିଥିବା ସେଇ ବେଦନା ତଥା କୈଶୋର କାଳର କଳ୍ପନାରେ ସ୍ୱପ୍ନରେ ତାକୁ ଫେରି ପାଇବାର କେତେ କେତେ ବିଗତ କ୍ଷଣିକ ପୁଲକ ସେ ସବୁର ସମନ୍ୱୟ ପ୍ରସ୍ତୁତ ଏକ ଶିହରଣ ବିଦ୍ୟୁତ୍ ଭଳି ମୋ ଭିତରେ ଚମକିଗଲା। ଅଜ୍ଞାତ ସାରରେ ଚିତ୍କାର କରି ଉଠିଲି, ରୀନା, ଟିକି ମାଟି ମୋର। କାହାଣୀ ସମାପ୍ତ ହେଲା। ଏମିତି କାହାଣୀ ଶୁଣିବାକୁ ଭଲ ଲାଗୁଥିଲେ ଏହି ଭିଡ଼ିଓକୁ ଲାଇକ୍ କରି ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ମତ ଦେବାକୁ ଜମାରୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିଶ୍ଚୟ କରିନିଅନ୍ତୁ। ମୁଁ ପୁଣି ଫେରିବି। ବିଦାୟ ନେଉଛି। ଜୟ ଜଗନ୍ନାଥ।